ଆଜ୍ଞା ଯେବେ ଭଲ ପାଇବାର କଥା ବାହାରେ ଲାଗେ କି ଦୁନିଆଟା ଏକା ବହୁତ ସୁନ୍ଦର ଆଉ ସେଟା ଯେତେବେଳେ କେଉଁ ପଶୁ ରହିଥାଏ ତାହେଲେ ଦେଖିବା ପାଇଁ ଭାରି ଏକା କ୍ୟୁଟ୍ ଲାଗେ କିନ୍ତୁ ମୁଁ ବେଳେବେଳେ ବୁଝିପାରେନି ମଣିଷମାନେ କାଣେ ବୁଝିପାରନ୍ତିନି ଆଉ ବହୁତ ସିନେମାରେ ବି ଆପଣମାନେ ଦେଖିଥିବେ ଯଦି କେଉଁଠି ସାବତ ମା ହେଇଥିବ କି ସାବତ ଛୁଆ ହେଇଥିବ କି ଝଗଡ଼ା ପାଟି ତୁଣ୍ଡ ମାଡ଼ ପିଟ ହେଲେ ରିଏଲ ଲାଇଫରେ ବି ଏମିତି ଲୋକ ଅଛନ୍ତି ଯିଏକି ସାବତ ମା ସାବତ ଛୁଆ ହେଇକି ବି ବହୁତ ଭଲରେ ତାଙ୍କ ଘରେ ସେମାନେ ରହୁଛନ୍ତି ହେଲେ ମୁଁ ଏଇସବୁ କଥା କହିବାର କାରଣ ଆପଣ ଆଜି ଶୁଣିବେ ଯଦି ବହୁତ ଖୁସି ହେଇଯିବେ ଗୋଟେ ମାଙ୍କଟେ ତାର ଛୁଆକୁ ଧରିକି ଯାଉଥିଲା ସେଇଥିରେ ଗୋଟେ କରେଣ୍ଟ ଲାଗି ତା ମାଆଟା ଆକା ମରିଗଲା ସେ କୁନି ପିଲାଟା ଏକୁଟିଆ ହେଇଗଲା ଆଉ ଗୋଟେ କୁକୁରଟେ ଛୋଟ କୁକୁରଟେ ତାର ହେଲେ ସାଥୀ କୁକୁରମାନେ ତାକୁ ଏତେ କାମୁଡ଼ୁ କାମୁଡ଼ୁ କରୁଥିଲେ ଯେ ତାର ଉପରେ ଅବସ୍ଥା ଖରାପ ହେଇଯାଉଥିଲା ହେଲେ ଜଣେ ସାର୍ ଯିଏକି ଚାକିରି କରିଛନ୍ତି PW ଡିପାର୍ଟମେଣ୍ଟରେ ପିଅନ ଅଛନ୍ତି ସିଏ ହେଲେ ସେ କୁକୁରଟିକୁ ଆଉ ମାଙ୍କଟିକୁ ଆଣିକି ଘରେ ରଖିଛନ୍ତି ହଁ ହେଲେ ଏବେ ସେ କୁକୁର ମାଙ୍କଡ଼ଙ୍କ ପ୍ରେମ ଯଦି ଆପଣ ଦେଖିବେ ଆପଣ ହିଁ ଭାବିବେ ସତରେ ଆପଣ ତ ଦେଖିଦେବେ ମାଙ୍କଡ଼ ଗୋଟେ ଗାଁକୁ ପଳେଇ ଆସିବ ବୋଇଲେ ମାଙ୍କଡ଼ ଏତେ ଧାଉଁଥିବ ହେଲେ କୁକୁର ସମାନେ ତା ପଛରେ ଧାଇଁ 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 ତାକୁ ଭୋକି ଭୋକି ଯାଉଥିବ କାମୁଡ଼ା କାମୁଡ଼ି ହେଉଥିବେ ହେଲେ ଏଇଠି ଯଦି କୁକୁର ମାଙ୍କଡ଼କୁ ଆପଣ ଦେଖିବେ ଭାବିବେ କି ସତରେ ପ୍ରେମ ଗୋଟେ ଅଲଗା ପ୍ରକାର ସେ ପ୍ରେମ ଯେବେ ଯାହାକୁ ହୁଏ ତାର କିଛି ସଂଜ୍ଞା ନଥାଏ ହେଲେ ତାର ଦୃଶ୍ୟଟା ଭାରି ଆକା ସୁନ୍ଦର ଦେଖନ୍ତୁ ହାଏ ଗୋଟେ କୁଣ୍ଡରୁ ଆକା ପାଣି ପିଉଛନ୍ତି ଦେଖୁନାହାନ୍ତି କେମିତି ତା ପିଠିରେ ବସିକି ବୁଲୁଛନ୍ତି ସେ ମା କୁକୁର ବି ଜାଣିଛି ଯେ ସେ କୁନି ମାଙ୍କଡ଼ଟା ଏକା ଦୁଷ୍ଟାମି କରିବ ତାକୁ ହଇରାଣ କରିବ ହେଲେ ସେ ପରା ମା ତାଇଁରେ ସେ ତାର କୁନି ମାଙ୍କଡ଼ର ସବୁ ଦୁଷ୍ଟାମି ସବୁ ବଦମାସିକୁ ମା ବୋଲି ଭାବିକି ସହିଯାଉଛି ଆଉ କୁନି ମାଙ୍କଡ଼ଟା ସେ କୁକୁର ଭିତରେ ଏକା ତାର ମାକୁ ଖୋଜୁଛି ହାଏ କେତେ ବଢ଼ିଆ କଥା ଯିଏ ସେ ମାଙ୍କଡ଼କୁ ଆଣିକି ରଖିଛନ୍ତି ସେଇ ଆଜ୍ଞାଙ୍କର ନାତି ବି ସେ ମାଙ୍କଡ଼ କୁକୁରକୁ ଧ୍ୟାନ ରଖୁଛନ୍ତି ସେ ତାଙ୍କ ନାତି କ'ଣ କହୁଛନ୍ତି ଶୁଣନ୍ତୁ ମାଙ୍କଟା 6 ମାସ ହେଲାଣି ଆମର କରେଣ୍ଟ ଅଫିସ ପରେ ଇଏ ହେଇଗଲା ଆଘାତ ହେଇଗଲା ତା ମାଆଟା ତାର ପିଲାଟା ଖାଲି ଏକୁଟିଆ ହେଇଗଲା ସେଥିପାଇଁ ଆମେ ଆଣିକି ରଖିଲୁ କୁକୁର ମାଙ୍କଡ଼ ସବୁଦିନ ମିଶିକି ରହୁଛନ୍ତି ମିଶିକି ବୁଲୁଛନ୍ତି ମିଶିକି ଖାଉଛନ୍ତି ଟୋଟାଲ ଗୋଟେ ମିନିଟ୍ ବି ଛାଡ଼ିକି ରହିପାରୁନି କାଠୁ ଦୂରେଇକି ପିଠିରେ ସଦାବେଳେ ବସିକି ରହୁଛନ୍ତି ହଁ ଆଜ୍ଞା ଠିକ କହିଲେ ଆଉ ଜଣେ ତାଙ୍କର ପଡ଼ୋଶୀ ପିଲା ସିଏ କ'ଣ କହୁଛି ଶୁଣନ୍ତୁ ମାଙ୍କଡ଼ଙ୍କର ମିଶିକି ଆମକୁ ବି ଖୁସି ଲାଗେ ମାଙ୍କଡ଼ କେବେ ବି ମାଡ଼ଳ ହଉଛନ୍ତି ମାତ୍ର ଆମ ମାଙ୍କଡ଼ କୁକୁର କେବେ ମାଡ଼ ଲଗାଉନାହାନ୍ତି ସତେ କେବେ ଏକା ଝଗଡ଼ା ଲାଗୁନଥିବେ ଦେଖିଲେ ଏକା ଲାଗୁଛି ଆଉ ଯେଉଁ ସାର୍ PW ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି ତାଙ୍କର ଶାଶୁ କ'ଣ କହୁଛନ୍ତି ଶୁଣନ୍ତୁ ମାଙ୍କଡ଼ କୁକୁର କେବେ ପଡ଼ି ନାହିଁ ଏବେ ତାକେ କେମିତି ଖୁସିରେ ଅଛି ମାଙ୍କଡ଼କୁ କୁକୁର ଏବେ ଦେଖିଲେ ଭଲ ଲାଗୁଛି ସତରେ ମା କେବେ କୋଉଠି ଝଗଡ଼ା ଲାଗିବାର ନାହିଁ ଏଇଠି ଏକା ଦେଖିଲେ ନିଆରା ଆପଣ ଏବେ ଭାବୁଥିବେ ଏ କୁକୁର ମାଙ୍କଡ଼ର ପ୍ରେମ କେତେ ସତରେ ଭଲ ଇଏ ହେଉଛନ୍ତି ପଶୁ ଫିର୍ ବି ନିଜ ନିଜ ଭିତରେ ପ୍ରେମର ମାନେ ବୁଝିଛନ୍ତି ପ୍ରେମର ସଂଜ୍ଞାକୁ ଲୋକମାନଙ୍କ ପାଖରେ ବାଣ୍ଟୁଛନ୍ତି କିନ୍ତୁ କିଛି ମଣିଷ ରୂପୀ ରାକ୍ଷା ଶୁଣି କେମିତି ହେଉଛନ୍ତି ଦେଖନ୍ତୁ ଇଏ କ'ଣ ଚପଲରେ ମାରୁଥିଲେ ବାପା ଘଟଣା ହେଉଛି ସମ୍ବଲପୁରର ଜଣେ ମ୍ୟାଡ଼ାମ୍ ତାଙ୍କର କୁନି ପିଲାକୁ ଧରିକି ପୋଲିଓ ବୁନ୍ଦା ଖୁଆଇବାକୁ ଯାଇଥିଲେ ଅଙ୍ଗନବାଡ଼ି ସେଇଠି ପୂର୍ବରୁ ଆଉ ଜଣେ ମ୍ୟାଡ଼ାମ୍ ସେଇଠି ଥିଲେ କ'ଣ ଝଗଡ଼ା କରୁଥିଲେ ଏତେ ଯେତେବେଳେ ଏମାନେ ଯାଇକି ପହଞ୍ଚିଲେ ତାଙ୍କ ସହିତ ପୁଣି ତାଙ୍କର କ'ଣ ଫାଇଟିଂ ଲାଗିଗଲା ଯେ ସେ ଏତେ ଅଭଦ୍ର ସ୍ତ୍ରୀ ଲୋକ ନିଜ ନିଜ ଭିତରେ ଝଗଡ଼ା ଲାଗିଲେ ତ ଲାଗିଲେ ଗୋଟେ 5 ମାସର ଛୁଆକୁ ଚପଲରେ ମାରିକି ଏତେ କରିଦେଇଛନ୍ତି ଯେ ସେ ପିଲାଟା ଏବେ ମେଡ଼ିକାଲରେ ପଡ଼ିଛି କି ଲୋକରେ ଭାଇ ତମେ ତ କୁକୁରଠୁ ବି ହୀନରେ ସେ କୁକୁରଟା ହେଲେ ମାଙ୍କଡ଼ଟାକୁ କେତେ ସରଦାରେ ମାର ସ୍ନେହ ଦେଇକି ରଖିଛି ଆଉ ତୁମେ ମାଇଗିଣା ପିଲାଟା ହେଇକି ଗୋଟେ 5 ମାସର ଛୁଆକୁ ବି ଛାଡ଼ିଲନି କିଏ ଚପଲରେ ମାରିକି ତାର ଏତେ ଅବସ୍ଥା କରିଛ ଯେ ସିଏ ହସ୍ପିଟାଲରେ ପଡ଼ିଛି
ସତେ ଆଜ୍ଞା, ଦୁନିଆଟା ସତରେ ପୁରା କଳିକାଳ ହେଇଗଲାଣି। ଏଠି ମଣିଷମାନେ ପଶୁ ସାଜିଗଲେଣି ଆଉ ପଶୁମାନେ ମଣିଷର